ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋସାଇଟି ଲର୍ଣ୍ଣରରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ପାଇପାରିବେ। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ଶିଖିବାକୁ ପାଇପାରିବେ, ଆପଣମାନେ ଶିଖିବାକୁ ପାଇପାରିବେ ଯେଉଁଟାକି ଆମ ସମାଜରେ ଲୋକମାନେ ବା ଆମେ ଭୁଲ କରିଥାଉ, ସେ ଭୁଲକୁ ଆମେ କେମିତି ସୁଧାରିବା ବା ଏଡ଼େଇ ପାରିବା। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଶିଖିବାକୁ ପାଇପାରିବେ କେମିତି ଭୁଲକୁ ଏଡ଼ାଇ ଯାଇପାରିବ। ଚାଲନ୍ତୁ ଭିଡ଼ିଓ ଲେଟ୍ ନ କରି ଷ୍ଟାର୍ଟ କରିବା। ଆପଣମାନେ ଏହି ଦୁଇଟା ଜିନିଷ କେବେ ନା କେବେ କରିଥିବେ ପେଟ୍ରୋଲ ପମ୍ପରେ। ପ୍ରଥମଟି ହେଉଛି କେବେ ନା କେବେ ତେଲ ଭରିଲା ପୂର୍ବରୁ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଇସା ଦେଇଥାନ୍ତି। ଦ୍ୱିତୀୟଟି ହେଉଛି କେବେ ନା କେବେ ପେଟ୍ରୋଲ ପମ୍ପରେ ତେଲ ଭରିଲା ପରେ ପଇସା ଦେଇଥାନ୍ତି। ଆପଣମାନେ ଏହି ଦୁଇଟା ମଧ୍ୟରୁ କେଉଁଟା ସଠିକ୍ ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣମାନେ ତେଲ ଭରିଲା ପୂର୍ବରୁ ଟଙ୍କା ଦେଉଛନ୍ତି ତାହେଲେ ସଠିକ୍ କରୁଛନ୍ତି। ଯଦି ଆପଣମାନେ ତେଲ ଭରିଲା ପରେ ଟଙ୍କା ଦେଉଛନ୍ତି ତାହେଲେ କିଛି ମାତ୍ରାରେ ଏଇଟା ଭୁଲ ହେଇପାରେ, କାରଣ ଏହା କରିବା ଦ୍ୱାରା ଲୋକଙ୍କର ଭିଡ଼ ସେଠାରେ ଜମି ଯାଇଥାଏ। ଆଉ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ମଧ୍ୟ ଗାଳି ଶୁଣିବାକୁ ପଡ଼ିଥାଏ ଲୋକମାନଙ୍କ ଦ୍ୱାରା। ତେଣୁ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଆଉ ମୁଁ ଆଶା କରିବି ଆପଣମାନେ ଏହି ଭିଡ଼ିଓକୁ ସେୟାର କରିବେ ଆମ ସାରା ଓଡ଼ିଶାରେ। ଜୟ ଭାରତ।